ପ୍ରେମ ଶାଶ୍ୱତ ଚିରନ୍ତନ। ପ୍ରେମ କାଳେ କାଳେ ଅନ୍ଧ। ପ୍ରେମ ସାମ୍ନାରେ ହାର ମାନେ ସବୁ ବାଧା ବନ୍ଧନ, ପ୍ରଥା ପରମ୍ପରା, ଛୋଟ ବଡ଼ ଉଚ୍ଚ ନିଚର ଭେଦଭାବ। ପ୍ରେମରେ ଲାଭ କ୍ଷତିର ହିସାବ ନଥାଏ। ଏପରିକି ପ୍ରେମ କୌଣସି ପ୍ରକାର ସଂଜ୍ଞା ଦ୍ୱାରା ଜମାରୁ ଆବଦ୍ଧ ନୁହେଁ। ଖୁବ୍ ଊର୍ଦ୍ଧ୍ୱରେ ନିଜକୁ ବେଶ୍ ସହି ସଲାମତ ରଖି ଆସିଛି ପ୍ରେମ। ପ୍ରେମକୁ ଗୋଟିଏ ଦିବସରେ ପାଳନ କରିବା ହୁଏତ ଆଜିର ଯୁବ ସମାଜ ପାଇଁ ଏକ ଭିନ୍ନ ପ୍ରକାରର ଆହ୍ୱାନ ହେଇପାରେ, କିନ୍ତୁ ପ୍ରେମ ତ ଏକ ଚୁଲବୁଲ ଝରଣା, ନିରନ୍ତର ପ୍ରବାହିତ, ସବୁଦିନ ସବୁକ୍ଷଣ। ଆସନ୍ତୁ କବି ଚୁମ୍କି ଦାସ କ'ଣ କୁହନ୍ତି ପ୍ରେମକୁ ନେଇ ଟିକେ ଶୁଣିନେବା। ପ୍ରେମ କେବେ ଶବ୍ଦକ୍ଷୟ କରେ ରାତ୍ରି ଯାତନା, ପୁଳା ପୁଳା ସ୍ୱପ୍ନ ଆଉ ସମ୍ପର୍କର ଲମ୍ବା ଆୟୁଷ। ଅଣଲେଉଟା ତାର ନିସଙ୍ଗପଣର ଯଜ୍ଞ ଆହୁତି। ଆକର୍ଷଣ ନୁହେଁ ଆଲିଙ୍ଗନ ନୁହେଁ, ଆକର୍ଷଣ ନୁହେଁ ଆଲିଙ୍ଗନ ନୁହେଁ, ପାଇବା ନ ପାଇବାର ସେ ନଥାଏ। ସିଏ ତ କୁଞ୍ଚିତ କପାଳରେ ଟିପି ଟିପି ଚନ୍ଦନ ପରି। ପ୍ରେମ କେବେ ସେ ଶୁଭ୍ର ଆକାଶର ରୂପେଲି ଜହ୍ନ, ଭିଡ଼ ଭିତରେ ସଂଜ୍ଞାହୀନ ଖୁସିର ମୁହୂର୍ତ୍ତ। ଗୌଣୀ ପ୍ରେମର ପ୍ରେମ ଗଣ୍ଠିଲି ସିଏ, ଗୌଣୀ ପ୍ରେମର ପ୍ରେମ ଗଣ୍ଠିଲି ସିଏ। ମଉଳା ଓଠରେ ପାହାନ୍ତି ସୂର୍ଯ୍ୟର ଠିକ୍ ପ୍ରଥମ ପ୍ରଭାତ। ଭାଲେଣ୍ଟାଇନ୍ ଡେ ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ସାରା ପୃଥିବୀରେ ପାଳନ କରାଯାଏ। ଏହି ଦିନଟି ପ୍ରେମ, ଭାବନା, ସମର୍ପଣ ଓ ମାନବୀୟ ସମ୍ପର୍କର ଏକ ନିବିଡ଼ ଅମୃତ ଉତ୍ସବ ଭାବେ ଯୁବ ସମାଜରେ ଆଦୃତ ହୋଇ ଆସିଛି। ଆଜିର ଆଧୁନିକ ସମାଜରେ ଭାଲେଣ୍ଟାଇନ୍ ଡେ କେବଳ ପ୍ରେମିକ ପ୍ରେମିକାଙ୍କ ପାଇଁ ନୁହଁ, ବରଂ ସମସ୍ତ ପ୍ରକାରର ପ୍ରେମ, ପରିବାର, ମିତ୍ରତା ଓ ମାନବତା ପାଇଁ ମଧ୍ୟ ଏକ ଅର୍ଥପୂର୍ଣ୍ଣ ଦିନ ବୋଲି ଲୋକେ ଗ୍ରହଣ କରନ୍ତି। କବି ରାଜୀବ ଲୋଚନାଚାର୍ଯ୍ୟ ପ୍ରେମକୁ କେମିତି ଦେଖନ୍ତି ତାଙ୍କ କବିତାରେ, ଆସନ୍ତୁ ଶୁଣିନେବା। ପ୍ରିୟମ୍ବଦା, ତୁମ ମୁଦ୍ରିତ ଓଠରେ ଅନେକ କୋଳାହଳ, ଅହେତୁକ ସମ୍ମୋହନ ରଚେ ନିଟୋଳ ନୟନ ଯୁଗଳ। ହାତ ପାହାନ୍ତାରେ ଥାଇ ବି ଛୁଇଁ ହୁଏ ନାହିଁ, ବିବେକ ବୁଝାଏ ଅବୁଝା ମନକୁ ଚୋରାବାଲିର କଥା କହି, ବସନ୍ତର ମହକ ଭିତରେ ବୈଶାଖୀର ଗୀତ ଗାଇ ଗାଇ। କେଉଁ ମନ୍ତ୍ରରେ ତୁମକୁ ଆମନ୍ତ୍ରଣ କଲେ ତୁମେ ତୃପ୍ତ ହେବ ପ୍ରିୟମ୍ବଦା? ଆବାହନ ଯଜ୍ଞରେ ଆହୁତି ଦେଇ ଦେଇ ମହୁଲି ରାତିରେ ସମାଧିସ୍ଥ ମୋର ଲହୁଲି ବୟସ। ଆକାଶ ଆହୁରି ସ୍ୱଚ୍ଛ ଓ ଉଦାସ। ଆଞ୍ଜୁଳାଏ ପାଣିରେ କୁଆଡ଼େ ତୃପ୍ତ ହେଉଥାନ୍ତି ଦିବାକର, ଆଞ୍ଜୁଳାଏ ପାଣିରେ କୁଆଡ଼େ ତୃପ୍ତ ହେଉଥାନ୍ତି ଦିବାକର। ଅଥଚ ତୁମ ପାଇଁ ମୋର ସମସ୍ତ ଆଚରଣ ଉଚ୍ଚାରଣ ରସଶୂନ୍ୟ। ଡାହି ମାଙ୍କୁଡ଼ି ଖେଳରେ ବ୍ୟସ୍ତ ମୋର ତାରୁଣ୍ୟ, ଠିକଣାବିହୀନ ଜୀବନ। ଏବେ ସ୍ୱପ୍ନ ମନସ୍କ ରାତି, ପୁଲକ ମନସ୍କ ଛାତି, ସମ୍ମତି ଅପେକ୍ଷାରେ ବିଭୋର ଆଖି, ଅମୃତ ଅପେକ୍ଷାରେ ମନ୍ଥିତ ଆବେଗ। ଶୂନ୍ୟ ତରାଜୁରେ ଦୋହଲୁଛି ମୋର ତମାମ ଉଦ୍ବେଗ। ଏଠି ଖାଲି ଝଡ଼, ଏଠି ଖାଲି ଝଡ଼, ଗୁହ୍ୟ ନୀରବତା, ନାହିଁ କିଛି ବଢ଼େ ଆତୁରତା। ଏଥର ସକାଳ ହେଉ ପ୍ରିୟମ୍ବଦା, ଏଥର ସକାଳ ହେଉ। ଭାଲେଣ୍ଟାଇନ୍ ଡେର ଇତିହାସ ପୁରାତନ ରୋମ୍ ସମୟ ସହ ଜଡ଼ିତ। କୁହାଯାଏ ସେଣ୍ଟ ଭାଲେଣ୍ଟାଇନ୍ ନାମକ ଜଣେ ପାଦ୍ରୀ ଗୁପ୍ତରେ ପ୍ରେମ ବିବାହ କରିଥିବାରୁ ରାଜାଙ୍କ ଆଦେଶରେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିଥିଲା। ତାଙ୍କର ତ୍ୟାଗ ଓ ପ୍ରେମ ପ୍ରତି ଆସ୍ଥାକୁ ସ୍ମରଣ କରି ଏହି ଦିନଟି ପ୍ରେମ ଦିବସ ଭାବେ ପାଳନ କରାଯାଉଛି। ସମୟ ବଦଳିଲେ ମଧ୍ୟ ପ୍ରେମର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଶାଶ୍ୱତ ପ୍ରେମ ଶାଶ୍ୱତତାକୁ ବଜାୟ ରଖିଛି। ଆଜିର ଯୁଗରେ ଭାଲେଣ୍ଟାଇନ୍ ଡେ ପୂର୍ବରୁ 7 ଦିନ ଧରି ଭିନ୍ନ ଭିନ୍ନ ଦିବସ ପାଳନ କରାଯାଉଛି, ଯେପରିକି ରୋଜ୍ ଡେ, ପ୍ରୋପୋଜ ଡେ, ଚକୋଲେଟ୍ ଡେ, ଟେଡି ଡେ, ପ୍ରମିସ୍ ଡେ ଇତ୍ୟାଦି। ଏହା ମାଧ୍ୟମରେ ଯୁବପିଢ଼ି ନିଜ ଭାବନାକୁ ସହଜରେ ପ୍ରକାଶ କରିପାରିବେ ବୋଲି ବିଶ୍ୱାସ କରାଯାଏ।
ଉପହାର ଫୁଲ ସୁଦୃଶ୍ୟ କାର୍ଡ଼ ଓ ସୁନ୍ଦର ସନ୍ଦେଶ ମାଧ୍ୟମରେ ପ୍ରେମକୁ ବ୍ୟକ୍ତ କରିବା ଏହି ଭାଲେଣ୍ଟାଇନ୍ ଡେର ଏକ ବିଶେଷ ଆକର୍ଷଣ। ଭାଲେଣ୍ଟାଇନ୍ ଡେ କେବଳ ରୋମାଣ୍ଟିକ୍ ପ୍ରେମରେ ସୀମିତ ନୁହେଁ, ଏହା ଆମକୁ ଶିଖାଏ ଯେ ପ୍ରେମ ହେଉଛି ସମ୍ମାନ, ବିଶ୍ୱାସ, ଆସ୍ଥା ଓ ଆଦର। ପିତାମାତାଙ୍କ ପ୍ରତି ସମ୍ମାନ, ବନ୍ଧୁମାନଙ୍କ ପ୍ରତି ସହଯୋଗ ଓ ସମାଜ ପ୍ରତି ଦାୟିତ୍ୱବୋଧ ମଧ୍ୟ ପ୍ରେମର ଅଂଶ। ଏହି ଦିନଟି ଆମକୁ ନିଜ ଆଖପାଖର ଲୋକମାନଙ୍କ ସହ ଉତ୍ତମ ସମ୍ପର୍କ ଗଢ଼ିବାକୁ ମଧ୍ୟ ପ୍ରେରଣା ଦିଏ। କବି ବନ୍ଦନା କର ପ୍ରେମକୁ ନେଇ ନିଜର ବାର୍ତ୍ତା ଦିଅନ୍ତି କବିତାରେ। ଆସନ୍ତୁ ଆମେ ଟିକେ ଅନୁଭବିବା ତାଙ୍କ ବାର୍ତ୍ତା। ପତୁରେଇ ଉଠେ ପତ୍ରଝଡ଼ା ଏଠି, ପଲ୍ଲପି ଯାଏ ପ୍ରାଣ, ଚେରେଇ ଯାଏ ଚୋଟ ଖାଇଥିବା ଚିନି ଚମ୍ପା ସପନ। ଗଜୁରୀ ଉଠେ କାନ୍ଦୁରା କବରୀ, ମଞ୍ଜରିତ ହୁଏ ମନ, ଉଜାଣି ବହେ ସେ ଉଜୁଡ଼ା ମେଖଳା, ଦିଅ ମଙ୍ଗଳାଏ ତନ। ତୁମରି ବାହୁରେ ଭୁଲି ମୁଁ ସାରିଛି ବୟସୀ ଯାତନା ଯେତେ, ତୁମ ପାଦ ତଳେ ଫେରି ମୁଁ ପାଇଛି ପ୍ରୀତି ପାରିଜାତ କେତେ। ତୁମ ଛାତି ତଳେ ଛଳ ଛଳ ଆଖି ଦେଖୁଛି ସପନ ନୂଆ, ତୁମ ଛାତି ତଳେ ଛଳ ଛଳ ଆଖି ଦେଖୁଛି ସପନ ନୂଆ। ତୁମ ହାତ ଧରି ଚାଖଣ୍ଡେ ଚାଲେ ମୁଁ ଚଲା ବାଟେ ଖାଲି ନିଆଁ। ବତୁରା ଆଖି ମୋ ମୀନାକ୍ଷୀ ମୀନାକ୍ଷୀ, ବତୁରା ଆଖି ମୋ ମୀନାକ୍ଷୀ ମୀନାକ୍ଷୀ, ଚାହାଣି ନା ସେ କାହାଣୀ, ମାଖେ ସେ ଅବିର ଲାଜୁଆ ରଙ୍ଗର, ହେଇଥାଏ ଅଭିମାନୀ। ମନାସି ଯାଏ ସେ ମଙ୍ଗଳତମ ଅୟୁତ ବରଷ ପାଇଁ, ମନାସି ଯାଏ ସେ ମଙ୍ଗଳତମ ଅୟୁତ ବରଷ ପାଇଁ। ମନୀଷା ମୁଁ ତୁମ ମାନ ଓ ମନର ରହିଥାଏ ବାଟ ଚାହିଁ, ମନୀଷା ମୁଁ ତୁମ ମାନ ଓ ମନର ରହିଥାଏ ବାଟ ଚାହିଁ। ଭାଲେଣ୍ଟାଇନ୍ ଡେ ପାଳନ କରିବା ସମୟରେ ସାମାଜିକ ମୂଲ୍ୟବୋଧ ଓ ସଂସ୍କୃତିକୁ ସମ୍ମାନ ଦେବା ଅତ୍ୟନ୍ତ ଆବଶ୍ୟକ। ପ୍ରେମର ନାମରେ ଅସଭ୍ୟତା କିମ୍ବା ଦାୟିତ୍ୱହୀନ ଆଚରଣ କଦାପି ଉଚିତ ନୁହେଁ। ସଠିକ୍ ଅର୍ଥରେ ଭାଲେଣ୍ଟାଇନ୍ ଡେ ହେଉଛି ହୃଦୟ ମଧ୍ୟରେ ସମ୍ପର୍କ ଗଢ଼ିବାର ଏକ ଅମୃତ ସୁଯୋଗ। ପ୍ରେମରେ କେବଳ ସମର୍ପଣ ଥାଏ, ପାଇବାର ଲୋଭ ଥିବା କ୍ଷେତ୍ରରେ ପ୍ରେମ ଉପସ୍ଥିତି ଖୋଜାଯାଇପାରେ ନା। ପ୍ରେମ ଯେତେବେଳେ ସତ୍ୟ, ସମ୍ମାନଜନକ ଓ ନିଷ୍କାମ ହୁଏ, ସେତେବେଳେ ଏହା ସମାଜକୁ ଆଲୋକିତ କରେ, ଆଲୁଅ ବାଣ୍ଟିପାରେ ଜନସାଧାରଣଙ୍କ ମଧ୍ୟରେ। ପ୍ରେମ ପାଳିବା ଏକ ସାଧାରଣ କଥା ଜମାରୁ ନୁହେଁ। ପ୍ରେମ ଏକ ଯଜ୍ଞାନୁଷ୍ଠାନ, ଏକ ସତ୍ୟର ଅନ୍ୱେଷଣର ପଥ, ଏକ ସମର୍ପଣର ବାର୍ତ୍ତା ବହନ କରିଥିବା ଏକ ବିଶାଳ ଆକାଶ। ପ୍ରେମ ଆଧୁନିକ ଯୁଗରେ ପ୍ରେମ ନାଁରେ ଅନେକ ଅସଭ୍ୟ ଦୃଶ୍ୟ, ଦାୟିତ୍ୱହୀନ ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି, ଯାହା ସମାଜ ପାଇଁ କେବେ ବି ଉଚିତ ନୁହଁ। କବି ମୃଗେଶ ବୈଷ୍ଣବ ପାଣିଗ୍ରାହୀଙ୍କ କଲମରୁ କେମିତି ଝରିଛି ପ୍ରେମ ପରଖିବା। ପ୍ରେମ କଥା ପଚାର ନା, ମୁଁ କେବେ କ'ଣ ପ୍ରେମିତ ହେଇଛି? କହିଦେବି ପ୍ରେମିକା ଆଖିର ଇନ୍ଦ୍ରଜାଲିକ ସୂତ୍ର। କହିପାରିବି କେମିତି ହଳେ ପାଉଁଜିର ଶବ୍ଦରେ ଉଜାଗର ରହିବାକୁ ପଡ଼େ ଜନ୍ମ ଜନ୍ମାନ୍ତର। କହିଦେଇ ପାରିବି ପ୍ରେମିକାର ଆଲିଙ୍ଗନରେ କେତେ କେତେ ଆଗ୍ନେୟଗିରିର ଉଦ୍ଗୀରଣ। କହିପାରିବି ପ୍ରେମିକା ହସରେ ମୁକ୍ତି ନା ବନ୍ଧନ। ବାନ୍ଧି ହେଇଯାଉ ତାରି ଓଠରେ ସକାଳ, ବାନ୍ଧି ହେଇଯାଉ ତାରି ଦେହରେ ଋତୁଚକ୍ର, ବାନ୍ଧି ହେଇଯାଉ ତାରି କପାଳରେ ଶାଶ୍ୱତ ସୂର୍ଯ୍ୟାଲୋକ।